ଅଲଗା ଢଙ୍ଗରେ କରିବୁ। ଆପଣ ସେତେବେଳେ ବହୁତ ଉତ୍ସାହ ଲାଗୁଛି, କାହିଁକି ଇଏ ଗୋଟେ ଅଲଗା ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମରେ ଆମେ ଆସି କାମ କରିବୁ। ଆପଣମାନେ ତ ଆଗରୁ ସହଯୋଗ ଦେଇଛନ୍ତି, ଏହି ପ୍ଲାଟଫର୍ମରେ କାମ କଲାବେଳକୁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଯୋଉ କାମ କରିବୁ ଆପଣମାନଙ୍କ ସହଯୋଗ ନିଶ୍ଚୟ ରହିବ, ସେଥିପାଇଁ ଧନ୍ୟବାଦ। ଏବଂ ଆପଣମାନଙ୍କ ଏଇ ଆଗ୍ରହ ସେଥିପାଇଁ ମଧ୍ୟ ଧନ୍ୟବାଦ। ସରକାର ଦଳରେ ମୁଁ ତ ଲଢ଼ି ନଥିଲି, ମୁଁ ଦଳ ଦଳରେ ବହୁତ ଲଢ଼ିଥିଲି, ବର୍ତ୍ତମାନ ବିରୋଧୀ ଦଳ ହେଇଯାଇଛି, ସେଥିପାଇଁ ମୁଁ କ'ଣ କରିବି, ସେ ବିଷୟରେ ମୁଁ କହିପାରିବି ନାହିଁ, ସେ ବିଷୟରେ ମୁଁ କିଛି ମତାମତ ଦେଇପାରିବି ନାହିଁ, ମୁଁ ତ ଜିତିଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।